ହେ ସରକାର, ସରିଗଲା ସବୁ ଆଶା, ଲିଭିଗଲା ସବୁ ସ୍ୱପ୍ନ। ବାପା, ମା, ଭାଇ, ଭଉଣୀ, ପତ୍ନୀ, ପୁଅ, ଝିଅ ସମସ୍ତଙ୍କ ମନୋବଳ ଭାଙ୍ଗି ଯାଇଛି। ଘରର ମେରୁଦଣ୍ଡ ଉପୁଡ଼ି ଯାଇଛି। ଘର ଥିଲା, ପରିବାର ଥିଲା, ମୋର ଗୋଟେ ହସ ଖୁସିର ସଂସାର ଥିଲା। ହେଲେ ଜୀବନ ଯୁଦ୍ଧରେ ହାରିଗଲି। ମୁଁ ସାମ୍ବାଦିକଟିଏ। କେତେ ଖରା, କେତେ ବର୍ଷା, କେତେ ରାତି, କେତେ ଅନ୍ଧାର ଆଉ କେତେ ପ୍ରକାରର ଝଡ଼ ବିପଦକୁ ସାମ୍ନା କରି ତୁଲେଇଛି ମୋ ଦାୟିତ୍ୱ। ସମସ୍ତଙ୍କ ପାଖରେ ଖବରଟିଏ ପହଞ୍ଚାଇବା ପାଇଁ ଜୀବନକୁ ଖାତିର ନ କରି କରୋନାର ଭୟଙ୍କର ତାଣ୍ଡବ ସମୟରେ ମଧ୍ୟ ମୁଁ ଠିଆ ହେଇଛି ସମସ୍ତଙ୍କ ସହିତ। ଗରିବ ଅସହାୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କରିଛି ଅନେକ ଚେଷ୍ଟା। କେତେ ଶୁଣିଛି ଗାଳି, କେତେ ଶୁଣିଛି ଧମକ, ତଥାପି ମୁଁ ମୋ କର୍ତ୍ତବ୍ୟଠାରୁ କେବେ ବି ଦୂରେଇନି। ନିଜ ମନୋବଳକୁ ସୁଦୃଢ଼ କରି ନିଜ କର୍ତ୍ତବ୍ୟ କରୁ କରୁ ଆଜି ମୁଁ ହାରିଯାଇଛି। କରୋନା ଭଳି ଏକ ମହାମାରୀ ଆଗରେ ଆଜି ମୁଁ ନିଜକୁ ହରେଇ ଦେଇଛି। ଇଚ୍ଛା ଥିଲା ଆଉ ଆଶା ବି ଥିଲା, ମୁଁ ବଞ୍ଚିବି, ହେଲେ ପାରିଲିନି। ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରି କରି ନିରାଶ ହେଇ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲି। ହେ ସରକାର, ମୁଁ ସାମ୍ବାଦିକଟିଏ। ମୋ ପରିବାର, ମୋ ସଂସାର, ମୋ ପିଲାଛୁଆଙ୍କୁ ମୁଁ ଛାଡ଼ି ସବୁଦିନ ପାଇଁ ଦୁନିଆରୁ ହଜିଯାଇଛି। ହେ ସରକାର, ଯଦି ସାମ୍ବାଦିକଟିଏ ପାଇଁ ଆପଣଙ୍କ ମନରେ କିଛି ବି ଦାୟିତ୍ୱ ଥିବ, ତାହେଲେ ମୋ କଥା ଟିକେ ମନେ ପକେଇବେ। ମୋ ଉଜୁଡ଼ି ଯାଇଥିବା ସଂସାରକୁ ଟିକେ ସାହାଯ୍ୟର ହାତ ବଢ଼େଇବେ। ସ୍ୱର୍ଗରେ ଥାଇ ଆପଣଙ୍କୁ ଏତିକି ଅନୁରୋଧ। ମୁଁ ଆଉ କେହି ନୁହେଁ, ମୁଁ ସାମ୍ବାଦିକଟିଏ। ମୁଁ ସାମ୍ବାଦିକଟିଏ। ମୁଁ ସାମ୍ବାଦିକଟିଏ।